যাদ্বারা কি যেতবে কোশি ভিডিও অপলোড করি আপন মানে সর্বপ্রথমে দেখিপারে চলতু স্টার্ট করা আজর প্রথম কোশ্চেন কোণ রয়েছে সম্বিধান দিবস অর্ কনস্টিট্যুশন ডে ইজ সেলিব্রেটেড ইন ইন্ডিয়া অন ইন্ডিয়র সম্বিধান দিবস কিংবা কনস্টিট্যুশন ডে কে পা সঠিক নভেম্বর ଇଣ୍ଡିଆରେ ନଭେମ୍ବର ଛବିଶ ତାରିଖକୁ ସମ୍ବିଧାନ ଦିବସ କିମ୍ବା କନଷ୍ଟିଚ୍ୟୁସନ୍ ଡେ ପାଳନ କରାଯାଏ ନେକ୍ସଟ୍ ଦ ନାଇନ୍ଥ୍ ସେଡ୍ୟୁଇଲ୍ ଟୁ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ୱାଜ୍ ଏଡ଼େଡ଼୍ ବାଇ ଭାରତୀୟ ସମ୍ବିଧାନରେ ନାଇନ୍ଥ୍ ସେଡ୍ୟୁଲ୍ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଏଡ଼୍ ହେଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଷ୍ଟ ଆମେଣ୍ଡମେଣ୍ଟ ଫାଷ୍ଟ ଆମେଣ୍ଡମେଣ୍ଟ କେତେ ମସିହାରେ ହେଇଥିଲା ନା ଉଣେଇଶହ ଏକାବନ ମସିହାରେ ଭାରତୀୟ ସମ୍ବିଧାନରେ ନାଇନ୍ଥ ସେଡ୍ୟୁଲ୍ फास्ट अमेंडमेंट द्वारा एड नेक्स्ट लिटराल मींग अफ लोकपाल इज लोकपाल मे कठी आनसर टी हवं केयर टेकर अफ द पिपुल लोक को कु कु लोकपाल नेक्स्ट द नेशनल इंटीग्रेशन काउनस एन आय सी इज चेयर्ड बाय दा नॅशनाल इंटिग्रेस काउनस କିଏ ସଭାପତିତ୍ୱ କରିଥାନ୍ତି ଏହାର ସଠିକ୍ ଆନ୍ସଟି ହେଉଛି ପ୍ରାଇମ୍ ମିନିଷ୍ଟର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନ୍ସିଲ୍ରେ ପ୍ରାଇମ୍ ମିନିଷ୍ଟର ସଭାପତିତ୍ୱ କରିଥାନ୍ତି ନେକ୍ସଟ୍ ଦ ପ୍ରିୟମ୍ବୁଲ୍ ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ୱାଜ୍ ଫର୍ ଦ ଫାଷ୍ଟ ଟାଇମ୍ ଏମେଣ୍ଡେଡ଼୍ ବାଇ ଦା ଭାରତୀୟ ସମ୍ବିଧାନରେ ପ୍ରିୟମ୍ବୁଲ୍ ପ୍ରଥମଥର ପାଇଁ କେଉଁ ଆମେଣ୍ଡମେଣ୍ଟ ଦ୍ଵାରା ସଂଶୋଧିତ ହୋଇଥିଲା ଏହାର ସଠିକ୍ ଆନ୍ସଟି ହେଉଛି ଫର୍ଟି ସେକେଣ୍ଡ ଆମେଣ୍ଡମେଣ୍ଟ ବୟାଳିଶତମ ଆମେଣ୍ଡମେଣ୍ଟ କେତେ ମସିହାରେ ହୋଇଥିଲା ଉଣେଇଶହ ଛଅସ୍ତର ମସିହାରେ ଭାରତୀୟ ସମ୍ବିଧାନରେ ପ୍ରିୟମ୍ବୁଲ୍ ପ୍ରଥମଥର ପାଇଁ ବୟାଳିଶତମ ଆମେଣ୍ଡମେଣ୍ଟ ଦ୍ୱାରା ସଂଶୋଧିତ ହୋଇଥିଲା ନେକ୍ସଟ ନେମ୍ ଦ ଷ୍ଟେଟ୍ ହ୍ୟାଭିଙ୍ଗ୍ ଦ ଲାର୍ଜେଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ ପର୍ ସ୍କାର୍ କିଲୋମିଟର ଇନ୍ ଇଣ୍ଡିଆ ଇଣ୍ଡିଆରେ ପପୁଲେସନ୍ର ଲାର୍ଜେଷ୍ଟ ଡେନ୍ସିଟି କେଉଁ ରାଜ୍ୟରେ ରହିଛି

ନେକ୍ସଟ୍ ଆଇ ସି ଆଇ ସି ଆଇ ଇଜ୍ ଦ ନେମ୍ ଅଫ୍ ଏ କାହାର ନେମ୍ ହେଉଛି ଆଇ ସି ଆଇ ସି ଆଇ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇନାନ୍ସିଆଲ୍ ଇନଷ୍ଟିଚ୍ୟୁସନ୍ ଫାଇନାନ୍ସିଆଲ୍ ଇନଷ୍ଟିଚ୍ୟୁସନ୍ର ନାମ୍ ହେଉଛି ଆଇ ସି ଆଇ ସି ଆଇ ନେକ୍ସଟ ମହାପରିନିର୍ବଣ ଟେମ୍ପଲ୍ ଇଜ୍ ଲୋକେଟେଡ଼ ଏଟ୍ ମହାପରିନିର୍ବଣ ଟେମ୍ପଲ୍ କେଉଁଠାରେ ଅବସ୍ଥିତ ଏୟାର ସଠିକ୍ ଆନ୍ସର୍ଟି ହେଉଛି କୋଶିନଗର ମହାପରନିର୍ବାଣ ଟେମ୍ପଲ୍ କୁଶିନଗରରେ ଅବସ୍ଥିତ ନେକ୍ସଟ୍ ହୁଇଚ୍ ଆମଙ୍ଗ୍ ଦ ଫଲୋଇଂ ମେଡ଼ିବାଲ୍ ରୁଲର୍ ଅଫ୍ ଇଣ୍ଡିଆ ଇଣ୍ଟ୍ରୋଡ୍ୟୁସ୍ ଇକ୍ତ ସିଷ୍ଟମ୍ ଇଣ୍ଡିଆରେ କେଉଁ ମେଡ଼ିବାଲ୍ ରୁଲର୍ ଇକ୍ତ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଲତୁଥମିସ୍ ଇଲତୁତ୍ମିସ୍ ଇକ୍ତ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ

सटिक आनसर टीची आसाम माजुली हो वर्ल्ड रे लार्जेस्ट रिवर आयजलांड तो सीटा आसाम राज्य रे रही नेक्स्ट बहादुर शाह ओदा दा बादूर शाह किंवा या सटिक आनसर टीची हो लास्ट मोगल रूलर बहादुर शाह शेष मगल शासक ले नेक्स्ट द सुल्तान हु डेस्क्राईब हिमसेल्फ एज

ଆକବରର ରାଜତ୍ୱ କଳା ସମୟରେ ରେଭିନ୍ୟୁ ସେଟେଲମେଣ୍ଟର ଇନୋଭେଟର କିଏ ଥିଲେ ଏହାର ସଠିକ୍ ଅନୁଷ୍ଠଟି ହେଉଛି ରାଜ ତୋଡ଼ରମାଲ ଆକବରର ରାଜତ୍ୱ କଳା ସମୟରେ ରେଭିନ୍ୟୁ ସେଟେଲମେଣ୍ଟର ଇନୋଭେଟର ଥିଲେ ରାଜା ତୋଡ଼ରମାଲ ନେକ୍ସଟ୍ ଦ ଗ୍ରାଣ୍ଡ ଟ୍ରଙ୍କ୍ ରୋଡ଼୍ ୱାଜ୍ ବିଲ୍ଟ୍ ଡ୍ୟୁରିଂ ଦ ରେନ୍ ଅଫ୍ ହୁଇଜ୍ ରୁଲର କେଉଁ ଶାସକର ରାଜତ୍ୱ କଳା ସମୟରେ ଗ୍ରାଣ୍ଡ ଟ୍ରଙ୍କ୍ ରୋଡ଼ ତିଆରି ହୋଇଥିଲା ଏହାର ସଠିକ୍ ଆନ୍ସରଟି ହେଉଛି ଶେରସାସୁରୀ ଶେରସାସୁରୀର ରାଜତ୍ୱ କଳ ସମୟରେ ଗ୍ରାଣ୍ଡ ଟ୍ରଙ୍କ୍ ରୋଡ଼ ତିଆରି ହୋଇଥିଲା ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ନେକ୍ସଟ ନେମ୍ ଦ କିଙ୍ଗ୍ ହୁ ଇନଭେଡେଡ଼୍ ଦିଲ୍ଲୀ ଆଣ୍ଡ ପ୍ଲଣ୍ଡର୍ ଦ କୋଇନୋର୍ ଡାଇମଣ୍ଡ କେଉଁ ରାଜା ଦିଲ୍ଲୀ ଆକ୍ରମଣ କରିଥିଲେ ଏବଂ କୋଇନୋର୍ ଡାଇମଣ୍ଡ ଲୁଣ୍ଠନ କରିଥିଲେ ଏହାର ସଠିକ୍ ଆନ୍ସର୍ଟଟି ହେଉଛି ନାଦିର୍ସା ନାଦିର୍ସା ଦିଲ୍ଲୀ ଆକ୍ରମଣ କରିଥିଲେ ଏବଂ କୋଇନର୍ ଡାଇମଣ୍ଡ ଲୁଣ୍ଠନ କରିଥିଲେ ନେକ୍ସଟ୍ ରେଜେ ସୁଲତାନ ଦ ଫାଷ୍ଟ ୱମେନ୍ ଟୁ ସିଟ୍ ଅନ୍ ଦ୍ରୋନ୍ ଅଫ୍ ଦିଲ୍ଲୀ ୱାଜ୍ ଦ ଡଟର ଅଫ୍ ସୁଲତାନ ରେଜେ ସୁଲତାନ କାହାର ଝିଅ ଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଲତୁତ୍ ମିଶ ଇଲୁତ୍ ମିଶ୍ର ଝିଅ ଥିଲେ ରେଜିଆ ସୁଲତାନ नेक्स्ट पृथ्वीराज रास वाज रिटिन बाय पृथ्वीराज रास कि लिखी लेर ले। सटिक टी होऊची चांद बार चांद बारदे पृथ्वीराज रास लिखी ले नेक्स्ट ग्लोईंग सरफेस अफ द सन इज नु नेज सूर्यक ग्लोईंग सर्फेस कु कण कुर सटिक टी टीची फटोस्पियर સૂર્ય ગ્લોંગ સર્ફેસ કુ ફટોસ્પિયર કુહાય નક્સ્ટ દ્વાર્ટાઈટ ઇજ એ ડેસ ટાઈપ અફ રક ક્વાર્ટાઈટ ગુટી કોકાર શિલા એ સઠિક આન્સરટી હું મેટામર્ફિક ક્વાર્ટાઈટ ગુટીએ મેટામર્ફિક રક્ નેક્સ્ટ હુઈ કનસીડર્ડ એજ દ ફાદર અફ જીઓગ્રાફી જીઓગ્રાફીર પિતા કા કુહાય એ કોશ્ચનટી આપણ મને હોમવર્ક દઉં এই কোৱশ্চনে আনচৰটি আপোনাক কমেণ্ট বক্সে কমেণ্ট কৰিব পাৰিব আজিৰ মোৰ এই ভিডিঅ'টি আপোনাক কেমি লাগিলা যদি ভাল লাগিল ত'লে গোটেই লাইক কৰি দিয়ন্তু আৰু সৈতে ফেচবুকে হোৱাটছআপ সবুৰে চেয়াৰ কৰি দিয়ন্তু আৰু এইভাৱে ভিডিঅ' সবুৰে দেখা চেনেলটো সবসক্ৰাইব কৰি বেলেকন কোনো প্ৰেছ কৰি ৰখু আজিপাইকে ৰখুচি জয় জগন্নাথ